ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ୍ ହେବ ନାହିଁ, କିନ୍ତୁ ମୁଁ କହିପାରିବିନି କେଉଁଠି ଟ୍ରାନ୍ସଫର ପଡ଼ିବ ନ ପଡ଼ିବ, କେଉଁଠି କଣ୍ଡକ୍ଟର ଫାଟିବ ନ ଫାଟିବ, ସେକଥା ମୁଁ ଲଗାତାର କେଉଁଠି ଯାଉନି। ବିଜୁଳି କାଟ ନେଇ ସରକାରଙ୍କ ବଡ଼ ମିଛ, ଗ୍ରାଉଣ୍ଡରେ ଘଣ୍ଟା ଘଣ୍ଟା ଧରି କଟୁଛି ବିଜୁଳି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଘନ ଘନ ପାୱାର କଟ୍ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଗାଁ ନୁହେଁ ସହରରେ ବି ସମାନ ଦୃଶ୍ୟ, ରାଜ୍ୟରେ ଚାରିଆଡ଼େ ଅସହ୍ୟ ତାତି, ପାରଦ 40 ଡିଗ୍ରୀ ପାର, ପ୍ରଚଣ୍ଡ ରୌଦ୍ରତାପ ଦେଖି ସରକାର ଆଗୁଆ କହିଛନ୍ତି ରାଜ୍ୟରେ ପାୱାର କଟ୍ ଆରମ୍ଭ ହୋଇନି କି ହେବାର ସମ୍ଭାବନା ବି ନାହିଁ। ଯଦି ବିଜୁଳି କଟୁଛି ତାର ଅର୍ଥ ନୁହେଁ କି ତାହା ପାୱାର କଟ୍, ହୁଏତ ସେ ଅଞ୍ଚଳର ଟ୍ରାନ୍ସଫର୍ମର ପଡ଼ିଯାଇଥିବ କିମ୍ବା କାଳବୈଶାଖୀ ପାଇଁ ତାର କଟିଥିବ। ଆମ ପାଖରେ ପର୍ଯ୍ୟାପ୍ତ ବିଜୁଳି ଅଛି, ଲୋକଙ୍କ ଡିମାଣ୍ଡ ଅନୁଯାୟୀ ବିଦ୍ୟୁତ ଯୋଗାଇ ଦିଆଯାଉଛି। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ, ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ତୁମେ ମିଟ୍ କରୁଛୁ। ମୁଁ ବାରମ୍ବାର କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥ ତୁମେ ସେଇଟା ପାୱାର କଟ୍, ହୁଏତ ଆପଣଙ୍କ ସାହିର ବା ଆପଣଙ୍କ ପଡ଼ାରେ ଟ୍ରାନ୍ସଫର୍ମ ପଡ଼ିଯାଇଥିବ, ହୁଏତ ଲାଇନ୍ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କେଉଁଠି କେଉଁଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା ଦୁଇ ଘଣ୍ଟା ଯେତେ ସମୟ ଲାଗିବ ସେତିକି ଯିବ। ମନ୍ତ୍ରୀଙ୍କ ଏ ବୟାନ ପରେ ରିଆଲିଟି ଚେକ୍ କରିଥିଲା ଅର୍ଗସ, କେଉଁଠି ଦିନକୁ 4 ଘଣ୍ଟା ତ ଆଉ କେଉଁଠି 8 ଘଣ୍ଟା, ପୁଣି ବର୍ଷା ପବନ ହେଲେ ଦିନ ତମାମ ଲାଇନ୍ କଟା ଯାଉଛି, ସଞ୍ଜ ହେଲେ ମହମବତୀ ନହେଲେ ଲଣ୍ଠନ ଭରସା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ଏଠି ସକାଳ ହେଉ ଅବା ସନ୍ଧ୍ୟା ଘଣ୍ଟା ଘଣ୍ଟା ଧରି କଟୁଛି ବିଜୁଳି, ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ରୋଷେଇ ଓ ଖାଇବା ପର୍ଯ୍ୟନ୍ତ ସବୁଥିରେ ସମସ୍ୟା। ସେପରି ଯାଜପୁରରେ ବି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟକୁ ନେଇ ଟାଟା ପାୱାର ଉପରେ ଅସନ୍ତୋଷ ଝାଡ଼ିଛନ୍ତି ବିଞ୍ଝାରପୁର ବାସିନ୍ଦା। ଖାଲି ଗାଁ ନୁହେଁ, ଖୋଦ ରାଜଧାନୀରେ ପାୱାର କଟ୍ ନେଇ ପୁଳାପୁଳା ଅଭିଯୋଗ। ସରକାର ତ ଘୋଷଣା କଲେ ଯେମିତି ବିଦ୍ୟୁତ୍ କାଟ ନ ହୁଏ, ଲୋକମାନେ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ସରକାର କଥାକୁ ବି ଏମାନେ ମାନେ ଶୁଣିକି ନ ଶୁଣିଲା ଭଳିଆ କାର୍ଯ୍ୟ କରୁଛନ୍ତି। ଆଉ ଆମେ ବି ଯାହା ଆସେ, ଆମର ମେସେଜ୍ ଆସେ ଯେ ଆଜି କଟା ହେବ କି ହେବ ସେ ହେବ, କିଛି ନାହିଁ, କୌଣସି କାରଣ ନାହିଁ, ସରକାରଙ୍କ କଥା ମଧ୍ୟ କିଛି ରହୁନାହିଁ। ଆଉ ଏମାନେ ମଧ୍ୟ ତାଙ୍କର ମାନେ ଅଘୋଷିତ ଭାବରେ ବିନା କାରଣରେ ସେମାନେ ବିଦ୍ୟୁତ୍ କାଟ କରୁଛନ୍ତି। ଯେଉଁଠି ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ବିଦ୍ୟୁତ୍ କାଟ ହେବ ନାହିଁ, କିନ୍ତୁ 24 ଘଣ୍ଟା ଭିତରୁ ପାଖାପାଖି 8 ଘଣ୍ଟା 10 ଘଣ୍ଟା ବିଦ୍ୟୁତ୍ ସରବରାହ ରହୁଛି। ସାଧାରଣ ଲୋକ ଅନେକ ଏ ଯେଉଁ ଗୁଳୁଗୁଳି ତାତି ବା ଗରମରୁ ତ୍ରାହି ପାଇବା ପାଇଁ ଟିକିଏ ପଙ୍ଖା ଟିକିଏ ବ୍ୟବହାର କରିପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଓଡ଼ିଶା ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ ଆମର 24 ଘଣ୍ଟିଆ ଆମେ ବିଦ୍ୟୁତ୍ ଯୋଗାଇ ଦେଉଛୁ, କିନ୍ତୁ ଏ ଏକ ବାହାସ୍ଫୋଟରେ ପରିଣତ ହୋଇଛି, ଯେଉଁଠି 24 ଘଣ୍ଟା ଜାଗାରେ 12 ଘଣ୍ଟା 14 ଘଣ୍ଟା ବିଦ୍ୟୁତ୍ ରହିବା କଷ୍ଟକର ହେଉଛି। ନିୟମ ଅନୁସାରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସିଙ୍କ ନିୟମ ଅନୁସାରେ ବିଦ୍ୟୁତ୍ କାଟ ପୂର୍ବରୁ ବିତରକ ସଂସ୍ଥା ଉପଭୋକ୍ତାଙ୍କୁ ଆଗୁଆ ସୂଚନା ଦେବେ। 24 ଘଣ୍ଟା ପୂର୍ବରୁ ବିଜୁଳି କାଟ ବିଷୟରେ ସୂଚନା ଦିଆଯାଇନଥିଲେ ଫ୍ୟୁଜ୍ କଲ୍ କେନ୍ଦ୍ର ବା ଟେଲିଫୋନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଏହାପରେ ବି ପାୱାର କଟ୍ ହେଲେ ଉପଭୋକ୍ତା 200 ଟଙ୍କା କ୍ଷତିପୂରଣ ପାଇଁ ସ୍ଥାନୀୟ SDO କିମ୍ବା ନିର୍ବାହୀ ଯନ୍ତ୍ରୀଙ୍କଠାରେ ଫର୍ମ ଦ୍ୱାରା ଆବେଦନ କରିପାରିବେ। ଏହାସହ ସହରାଞ୍ଚଳରେ 6 ଘଣ୍ଟା ଏବଂ ଗ୍ରାମାଞ୍ଚଳରେ 24 ଘଣ୍ଟା ବିଦ୍ୟୁତ୍ କଟିଲେ ଗ୍ରାହକଙ୍କ ଖାତାରେ ବିତରକ କମ୍ପାନୀ 100 ଟଙ୍କା ପୈଠ କରିବାର ନିୟମ ରହିଛି, କିନ୍ତୁ ଏଠାରେ ଶକ୍ତିମନ୍ତ୍ରୀଙ୍କ ବୟାନ ଓ ନିୟମ କେଉଁଟା ବି କାମରେ ଲାଗୁନି, ଦେଖୁଛନ୍ତି ତ ଶକ୍ତିମନ୍ତ୍ରୀ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଯାଜପୁର ବିଞ୍ଝାରପୁରରୁ ଗୁଲସନ ନୱାଜ ଖାନ, ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।